ଜୟ ଜଗନ୍ନାଥ ସାଙ୍ଗ ମାନେ ଆମର ଆଜି ଫିଷ୍ଟ ହଉଛି 3 ମାସ ପରେ। 3 ମାସ ପରେ ଆଜି ସବୁ ଏକାଠି ଆମେ ଏକାଠି ହେଇଛୁ ଆଉ ଭୋଜି ବି ପିଲାମାନେ ଏକାଠି ହେଇଛନ୍ତି। ଆଜି ଗୋଟେ ବଡ ଆକାରର ଭୋଜି ହଉଛି ଆଉ ଅଛନ୍ତି ରମେଶ କୁମାର ସେପଟରେ ଅଛନ୍ତି ରାକୁନ କୁମାର, ଏପଟରେ ବଲ୍ଲୁ କୁମାର ଆଉ ଏପଟେ ଇଏ ହେଲା ଦଦା। ଆମର 3 ମାସ ହେଲେ ଫିଷ୍ଟ ହେଇନଥିଲା, ଭୋଜି ବି ନଥିଲା, ଟିକେ ହେଇଥିଲୁ। କୋବି ପନିଆରି ହବ। ଆମର ଚୁଲି ଲାଗିଯାଇଛି, ପାଣି ବସିଯାଇଛି। ଆଉ ରୋଷେଇଆ ଆଜି ବଲ୍ଲୁ ସାହୁ ଆଉ ଦଦା ଅଛନ୍ତି। ଆଜି ଗୋଟେ 15 ଦିନ ପରେ ଆଜି ଗୋଟେ ରୋଷେଇ ହଉଛି ପୁଣି 15 ଦିନ। ଦଦା ଚଢେଇ ଦେଇକି ଯାଇଛନ୍ତି ଗୋଟେ ଗେଡି। ନାଇଁ ଆଉ ମୁଁ ଆଉ ପିଉନ। ଅଚାନକ ଆମର ଫିଷ୍ଟ ଟା ହଉଛି, ଆଉ କେହି ନାହାନ୍ତି, ଆମେ 8 ଜଣ କରୁଛୁ। ଇଏ ବସିକି ପିଆଜ କାଟିବାରେ ଲାଗି ପଡିଲଣି, ପିଆଜ ଆଉ ଅଦା। ଆମର ସଉଦା ଥୁଆ ହେଇଛି, ଚାଉଳ, ହିଟର ବଇଛି, ଚୁଲି ଅଛି। ଦେଖାଯାଉ ଫିଷ୍ଟ ଆମର କେତେ ସମୟ ଭିତରେ ଫିଷ୍ଟ ଟା ସରୁଛି। ଦଦା କହିବେ କେତେ ସମୟ ଭିତରେ ଫିଷ୍ଟ ସରିବ ଆମର? 2 ଘଣ୍ଟା ଭିତରେ ସରିଯିବ। 2 ଘଣ୍ଟା, 8ଟା ବାଜି 10ଟା ବେଳକୁ ଶେଷ। 10ଟା ବେଳକୁ ଆମର ଶେଷ। ଖାଇ ପିଇକି ଘରକୁ ଯିବା। ଆମର ପ୍ଲାନିଂ ଥିଲା ସାଲଡ କରିବାକୁ, ଦଦା କହିଲେ ସାଲଡ ହବନି, ଶୀତ ଦିନ କି ଖାଇବ? ଆମର ଆଇଟମ ଟିକେ କଣ କହିଦେବେ? ଅରୁଆ ଭାତ, ଡାଲି ଆଉ ଚିଲି କୋବି, ପନିଆରି। ଆ ଭିତରେ ସାଲଡ ଖାଇବାକୁ ଇଚ୍ଛା ହଉନି। ସାଲଡ ଖାଇବାକୁ ଇଚ୍ଛା ହଉନି। ପାମ୍ପଡଟା ହବ, ପାମ୍ପଡଟି ହବ। ପିଆଜ କଟା ଚାଲୁ ହେଲାଣି। ପିଆଜଟିକୁ ଏମିତି କାଟୁନି, ଟିକେ ପାଖୁଡା କରି କାଟ। ବଲ୍ ଟି ଆମର କଟି ଯାଇଛି। ଯେହେତୁ ଆମର ମନ ଦୁଃଖ। ଦଦା ଆମର କହୁଛନ୍ତି ଖରା ବେଳେ ଫିଷ୍ଟ ହବ। ମାଛ ଫ୍ରାଏ ହବ। କୋଉ ଦିନ ଖରା ବେଳେ ହବ ଟିକେ କହିଦିଅ? ଆର ବୁଧବାର ଖରା ବେଳେ ଆମର ଫିଷ୍ଟ ହବ, ମାଛ ଫ୍ରାଏ। ତାଙ୍କର ଗୋଟେ ବିଲ ପାଖରେ ଗୋଟେ କୁଡିଆ ଅଛି, ସେ ବୋରିଂ ଘର, ସେଇଠି ହବ। ଆଉ ଆମର ଆଇଟମ ହବ ମାଛ ଫ୍ରାଏ, ଭାତ ଆଉ ଡାଲି, ସାଙ୍ଗରେ ଯଦି ଥବ ଖଟା, ଆଉ ନହେଲେ କିଛି ନାହିଁ। ତେନ୍ତୁଲି ଆଚାର ଖଟା। ଆଉ ଆଜି ଫିଷ୍ଟ 8 ଜଣ ଆମେ କରୁଛୁ। ମାତ୍ର 8 ଜଣ କଟି ଯାଇଛନ୍ତି। 16 ଜଣ କଣ, ଆମର ପ୍ରାୟ ହେଇଯାଆନ୍ତି 30 ଜଣ। ଏବେ କିନ୍ତୁ 2-3ଟା ଫିଷ୍ଟ ହେଲା, 16 ଜଣ ହେଲା କଲୁ। 3 ମାସ ହେଲା ଆମର ଫିଷ୍ଟ ହେଇନଥିଲା। ଆଜି କଣ ମନକୁ ଟିକେ ଉଠିଲା, ହେଇଥିଲୁ, ଭୋଜି ବି ନଥିଲା, ସେଥିପାଇଁ ଫିଷ୍ଟ ଗୋଟେ କରିଦେଲୁ। କୋଉ ଜଙ୍ଗଲରେ? ଦେଓମାଳି। ଦଦା କହିଲେ ଦେଓମାଳି। ଆମର ଲାଇଟ ଟା ଫ୍ୟୁଜ ହେଇଯାଇଛି ବୋଲି ସମସ୍ତେ ମନ ଦୁଃଖ କହୁଛନ୍ତି। ଦେଓମାଳି ଜଙ୍ଗଲରେ ଆମର ଫିଷ୍ଟ ହଉଛି। ଆମର ଏଇ ଗୋଟାଏ ଲାଇଟ ଲାଗିଛି। ଏଇଟା ପୁଣି ଆମର ଗଣେଶ ପୂଜାକୁ ଲାଗିଥିଲା, ଯୋଉଟା ବ୍ୟାନର ଟା ଦେଖିପାରୁଥିବେ, ସେଇ ଲାଇଟ। ଆଉ ପୁରା ଅନ୍ଧାର, ଚାରିଆଡେ ଅନ୍ଧାର। ଆମର ସେଠି ଚୁଲି ଲାଗିଛି। ଆମର ରୋଷେଇଆ ଆମର ଆସି ପହଞ୍ଚି ଯାଇଛନ୍ତି। ଆମର ଭାତ ପ୍ରସ୍ତୁତ ହେଇଯାଇଛି। ଭାତର ରୋଷେଇ କରିଥିଲେ ଆମର ବଲ୍ଲୁ ସାହୁ। ବିନା ରୋଷେଇଆରେ କିନ୍ତୁ ରୋଷେଇଆ ପାଲଟି ଯାଇଛନ୍ତି। ରୋଷେଇଆ ଆଇଛନ୍ତି ଡେରି କରିକି। ଭାତ ସଇଲା କୋବିରେ ହବ କହୁଛୁ, ଖାଇଦବା ଆମେ। 4ଟା କୋବି କଣ, 8 ଜଣ ମାନେ 8ଟା କୋବି ଆସିବ। ଆମର 8ଟା କୋବି ଆସିବ। 8ଟା କୋବି ନ ଆଇଲେ ମୁଁ ଖାଇବି ନାହିଁ, ମୁଁ ପଳେଇବି ଫିଷ୍ଟ। 8ଟା କୋବି ହବ ମାନେ ହବ। 2ଟା କୋବିରେ ଫିଷ୍ଟ କରିବା ସାଙ୍ଗମାନେ ଦେଖୁଥିବେ। ଏଇଟା ହଉଛି ମୁଁ ନେଇକି ଆଇଛି ଦା। ଆମେ ଅଇନା ଯିବୁ କୋବି କାଟିବା ପାଇଁ। ମୁଁ ଦା ନେଇକି ପଳେଇ ଯାଇଛି। ଦାରେ କିନ୍ତୁ ଦାଢ ନାହିଁ। ବଲ୍ଲୁ ସାହୁ ନେଲଣି ପତ୍ର କାଟିବାକୁ। ଆମ ପ୍ଲାନିଂ ଥିଲା କୋବି କାଟିବାକୁ, ଇଏ କହିଲେଣି ପତ୍ର କାଟିବାକୁ। ଆଉ ଦେଖାଯାଉ, ଆମ ପତ୍ର କଟା କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ସାମ୍ନାରେ ବଲ୍ଲୁ ସାହୁ ମାଡି ଯାଇଛନ୍ତି, କିନ୍ତୁ କାଟି ପାରିବେନି। କାଟିବେ ସବୁ ଆଡୁ ସାଡୁ ପଏଣ୍ଟ ଚିପା ଏବେ ଖାଇବେ। ଏଇନା ଦେଖନ୍ତୁ, ବଲ୍ଲୁ ସାହୁ ଯେତେବେଳେ କାଟିବେ, ପଏଣ୍ଟ ଚିପା କାଟିବେ। ଆମେ ବାହାରି ଗଲୁ କୋବି ଆଣିବା ପାଇଁ। ଚିଲି କୋବି ଆମର ଆଇଟମ। ଆମେ ସାମ୍ନାରେ ଯାଉଛନ୍ତି ଦଦା ଆଉ ଅନୁଷ୍କା। ଆମେ ଆସିଥିଲୁ କୋବି କାଟିବାକୁ। କୋବି ଆମର କଟା ଯାଇଛନ୍ତି। ଇଏ 2ଟା, ମୋ ହାତରେ ଗୋଟେ 3ଟା, ସିଏ ଧରିଛନ୍ତି 3ଟା। ଆମର 6ଟା କୋବି ଆମର କଟା ସରିଛି। ଆମେ ଯାଉଛୁ, ଦେଖାଯାଉ କୋବି ଅଟୁଛି ନା ନାଇଁ। 8ଟା କୋବି କହିକି 6ଟା କୋବି କାଟିକି ନେଇଛୁ। ଦଦା ତ ଗୋଟେ କୋବି ଖାଆନ୍ତିନି। ତାଙ୍କର ଲଗେଇଥିଲେ 10,000 ଗଛ, ତା ଦେହରୁ 5,000 ବିକିଛନ୍ତି, ଆଉ 5,000 କିଏ ଚିତା କାଟି ନେଇଯାଇଛି।
ହଁ କି ନା ଚିତା କାଟି ନେଇଯାଇଛନ୍ତି ମାନେ ଫୁଲ ଫାଟି ଯାଇଛି। ଆଉ ଆଙ୍କ କଥା କହିନା ହଉନି। ବିଲରେ 1000 ତଳିରୁ 1000 ତଳି ଯାଇଛି। କଳି ଯୁଗରେ ଲୋଭ କରି ନଗାଇଥିଲେ ମୂଳରୁ ଗଲା। 5 ଟଙ୍କା ବି ପାଇଲେନି କୋବିରୁ। 1000 ଟଙ୍କା ଲସ୍। ଏଇଠି ନିଜେ ମାନୁଛନ୍ତି 10,000 ଲସ୍। 10,000 ଆଙ୍କର ଲସ୍। କୋବି ନଗେଇଥିଲେ 1000 ତଳି ସବୁ ଯାକ ଫାଟିକି ମେଲା। ଯାହା ନାମ ନଗା କରୁନୁ କଣ କରିବି? କେମିତି ହବ କହିଲୁ? କୋବିଟା ଏମିତି ଗୋଟାଇ ବାଳ ଏମିତି କାଟିଲି, ଗୋଟାଇରେ ଭିଡିଓ କରିବୁ, ଅଫ୍ କରିବୁ, ତାପରେ ଏମିତି କିଛି କରିଦେବେ ସେଇଟା ସବୁ ପଡିବା ହେଲା, ବୁଝିପାରିଲ? କର ତାଙ୍କର ଓଲଟା ଟିକେ ଦେଖୁନ କଣ ଭିଡିଓ ନା ଛାଡା କରୁଛ? ହଳଦୀ ହେଲାଣି। ହଳଦୀ ପକା ଦଦା ଆମର ଏଇଠି ଫିଲ୍ମ ସୁଟିଂ ହଉଛି କୋବି କଟାରେ। କୋବି ସରିଯିବ ଦେଖିପାରୁଥିବେ। ଆମର ସୁଟିଂ ହଉଛି। କାହାର କଣ ରୋଷେଇ କରିବା ଚିନ୍ତା, ଆଙ୍କର ଏଠି ଭିଡିଓ ଚିନ୍ତା। ଏ ବାବୁଙ୍କୁ କହିଲୁ ଫିଷ୍ଟ ରହିବାକୁ, ଇଏ କହିଲା ମୋ ମାମୁଁ ଘରୁ ଆଇଛି, ମୁଁ ରୋଷେଇ ହେଇକି ଆଇଛି, ମୁଁ ଖାଇବି। ଦଦା ଭାରି ବ୍ୟସ୍ତ ହେଲଣି। ହଳଦୀ ପକଉଛନ୍ତି। କୋବି ଏଥର ପଡିବ ଆମର ହଳଦୀ ପାଣିରେ। ବାସ୍ ସେତିକି ଥାଉ। ଆମ କୋବି କଟାଳି। ଆମର ଚିଲି କୋବି ପାଇଁ ଆମର ମସଲା ରେଡି ହଉଛି। ଜିରା ଗୁଣ୍ଡ ପଡିଛି। ହଳଦୀ ଗୁଣ୍ଡ ଦିଆହବ। ଧନିଆ ଗୁଣ୍ଡ ସ୍ୱାଦ ଅନୁସାରେ ଲୁଣ ଟିକେ ପକା। ଦଦା ଆଇଲେ ପାମ୍ପଡ ଛଣା ହବ। ରହିଥାଉ। ଦଦା ଖାଲି ବାଉଳା ଚାଉଳ ହଉଛି। ମସଲା ଭିତରେ ତମେ ଲୁଣ ହାତ ଗୁଣ କେତେ ପଡିବ? ସ୍ୱାଦ ଅନୁସାରେ ଲୁଣ। ପୋକ ବାହାରିଲେ ପୋକ ପଡିଗଲା। ପୋକଡାକୁ କାଢ କୋଉଠି? ସ୍ୱାଦ ଅନୁସାରେ ଏ ଭାଇ ଟିକେ ଲୁଣ ପକଉଥିଲା, ତା ଦେହରୁ ବାହାରିଲା ଫୋନ ଟି ଗଲା ଭାଙ୍ଗି। ଏବେ ତମ ଆମେ ମିଟ୍ ମସଲା। ପିଆଜ କଣ ଲାଗିଛି? ପିଆଜ ତ ମୁଁ ଦିଆ ହେଇଛି। ଲୁଣ ପକେଇଲୁ? ଜରିରେ ପଇଛି। ସ୍ୱାଦ ଅନୁସାରେ ଲୁଣ ପଡିଛି। ଗୋଟା ପିଆଜ କାହିଁ ରଖିଛୁ? ଗୋଟା ଖିଆ ହବ। ଏବେ ତମ ନେଇକି ଯାଅ। ମତେ ବାବୁ ଟିକେ କହିବେ, ଯାହା ମସଲା ପଇଲାଣି ସକାଳେ ବୋଧେ ଝାଡା ହବ। ଆଉ କମେଇ ଆଉ ସବୁ ପଡିଗଲା। ଏବେ ଗୋଳିଆ ହବ ଟିକେ। ଟମାଟୋ ସସ୍ ପଡିବ। ଦେଖନ୍ତୁ ମୁଁ ଏଇଟା ହକିନ୍ସ। ମୁଁ ଜାଣିପାରୁନି ଇଏ ରୋଷିଆ ନା ମୁଁ ଇଏ ଏବେ ଗୋଳେଇବେ। ଏଇଟା ହକିନ୍ସ କଞ୍ଚୁରା ଅଛି, ଏଥିରେ ଗୋଳେଇବା କେତେ ସହଜ ଆପଣ ମାନେ ଦେଖିପାରୁଥିବେ। ଦଦା ଆମର ଚୁଲି ଲଗାଇରେ ବ୍ୟସ୍ତ। ଚୁଲିଟି ଜଳୁ ନାହିଁ। ଆଜି ବୋଧେ ମୁହଁ ଧୋଇନାହାନ୍ତି ଦଦା। 2 ଜଣ ଲାଗିଛନ୍ତି ଚୁଲି ଲଗେଇବାକୁ। ଚୁଲିଟି ଲାଗୁନାହିଁ। କୋବି ଆମର ମ୍ୟାରିନେଟ ହେଇକି ରହିଛି। ଫାଳେ ଲାଗିଛି, ଆଉ ଫାଳେ ଲାଗିନି। ଏଇ ଦେଖିଥିବେ, ଏଇ ଗୋଳଉଥିଲେ। ପକା ଆମେ ସବୁ ହାଁ ହେଇକି ଅଛୁ ଖାଇବାକୁ। ପକା ସବୁ ରହିବ। ମୁଁ କହୁଛି ବାଲ୍ଟିରେ ଗୋଳା ଜାଗା ହବ, ବଡ ଜାଗାଟା, ତମେ ଏଥିରେ ଗୋଳେଇବ। କରେଇରେ ଆମର ତେଲ ପଡିଯାଇଛି। କୋବି ଆମର ଛଣା ହବ। ଆମର ଚିଲି କୋବି ଛଣା ଚାଲିଛି। ରୋଷେଇଆ ରୋଷେଇଆ ଦଦା ଏବେ ଭୁଜ ମାରୁଛନ୍ତି। ଚିଲି କୋବି ଛଣା ଚାଲିଛି, ସେପଟେ କିନ୍ତୁ ସରି ଚାଲିଛି। ପାମ୍ପଡ ଭାଜି ବଲ୍ଲୁ ଆମର ଆଇଲେ ପାମ୍ପଡ। ସାଙ୍ଗମାନେ ଦେଖୁଥିବେ ଆମର ଚିଲି କୋବି ପାଇଁ ଏବେ କୋବି କଷା ପ୍ରସ୍ତୁତ ହେଇଛି। ପ୍ରସ୍ତୁତ ହେଇଥିବା ବେଳେ ଇଏ ଆମର ରୋଷେଇଆ ଦେଖୁଥିବେ, ୟୁଟ୍ୟୁବ ରୁ ରୋଷେଇ ଦେଖିକି ଏପଟେ ରୋଷେଇ କରୁଛନ୍ତି। ଇଏ ଜାଣିପାରୁଥିବେ କେମିତିଆ ରୋଷେଇଆ। ଦେଖାଯାଉ ଖାଇବା ଟା କେମିତିଆ ହେଇଛି। ଖାଇବା ଟା କେମିତି ହବ ଆମର ଦଦା କହିବେ ଲାଷ୍ଟ ଖାଇସାରିକି। ଆଉ ୟୁଟ୍ୟୁବ ରୁ ଦେଖିକି ରୋଷେଇ କରୁଛନ୍ତି ଆମର ରୋଷେଇଆ। ସକ୍ସ ପଇଲା ଆମର। କିଷାନ ଟମାଟୋ କେଚପ ଆମେ ୟୁଜ କରୁଛୁ ରୋଷେଇରେ। ଫାଇନାଲି ଆମ ରୋଷେଇ ସରିଛି। ଦଦା କେମିତି ଲାଗିଛି ରୋଷେଇ? ଆଉ କହୁନ ଟିକେ। ତମେ କହୁଥିଲ ବାଗ ହବନି ରୋଷେଇ। ରାଗ ହେଇଯାଇଛି ଟିକେ, ସିଝିନି ଟିକେ ଆଉ ଟିକେ ସିଝିଥାନ୍ତା। କଣ ଚର୍ବି ଗୁରା ରୋଷେଇ ଚର୍ବି ଖାଲି
ଆମର କୋବିଟା ଛାଣୁଥିଲା କୋଉ ଚଢା ରୋଷେଇଆ ସେଇ ଏଇ ଦଦା ଛାଣୁଥିଲେ କୋବି। ଆଉ କିଏ ଛାଣୁଥିଲା ଆଉ ରୋଷେଇ ଆମର ସରିଛି। ଏପଟେ ବଲୁ ସାହୁ କେମିତି ରହିଛି ରୋଷେଇ? ଭାତଟା କେମିତି ଲାଗୁଛି କୁହ ଖାଲି? ଭାତଟା କେମିତି ଲାଗୁଛି? ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ଏଇଠି ଭିଡିଓ ଟି ସରିଛି, ଆଉ ଫିଷ୍ଟ ସରିଛି, ରୋଷେଇ ସରିଛି। ଆଉ ଭିଡିଓ ଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।